ଗପଟିର ନାମ ଖରାପ ଚିନ୍ତାର ଫଳ। ବହୁ ବର୍ଷ ତଳର କଥା, ସେତେବେଳେ ମିଥିଳା ଗାଁରେ ଜଣେ କାଠ ବ୍ୟବସାୟୀ ରହୁଥିଲେ। ସେ ଗୋଟିଏ ହାତୀ ପାଳିଥିଲେ। ସେ ଯେତେବେଳେ ଗାଁ ନିକଟ ଜଙ୍ଗଲକୁ କାଠ ଗଣ୍ଡି ଆଣିବା ପାଇଁ ଯାଆନ୍ତି, ହାତୀକୁ ନେଇଯାଆନ୍ତି। ହାତୀଟି ବହୁତ ଓଜନିଆ କାଠ ଗଣ୍ଡିକୁ ଟେକି ଟେକି ଧରି ଘରକୁ ଫେରେ। ତାପରେ କାଠ ବ୍ୟବସାୟୀଟି ହାତୀକୁ ଭଲ ଭଲ ଗଛର ଡାଳ, ସୁନ୍ଦର ସୁନ୍ଦର ବଡ଼ ବଡ଼ ଘାସ ଖାଇବାକୁ ଦେଉଥିଲେ। ହାତୀଟି କାମ କରେ ଓ ମାଲିକ ତାକୁ ଭଲ ଖାଇବାକୁ ଦେଉଥାନ୍ତି। କାଠ ବ୍ୟବସାୟୀ ଜଣକ ଏକ ସୁନ୍ଦର ଠେକୁଆ ରଖିଥିଲେ। ଠେକୁଆଟି ସୁନେଲି ରଙ୍ଗର ଥିଲା। ଠେକୁଆ ସବୁବେଳେ ହାତୀକୁ ଚିଡ଼ାଏ, କହେ, ଆରେ ମୂର୍ଖ, କାହିଁକି ଏଠି ପଡ଼ି ଖାଲି ଖାଉଛୁ? ଖାଇ ଖାଇ ମୋଟା ହୋଇଗଲୁଣି, ସବୁବେଳେ ମାଲିକର ଗୋଲାମଗିରି କରୁଛୁ, ଚାକର ଭଳି ଖଟୁଛୁ। ଆଉ ମାଲିକ ନିଜର ସ୍ୱାର୍ଥ ପାଇଁ ତତେ ଖାଇବାକୁ ଦେଇ ତତେ ଗଧ ଭଳି ଖଟାଉଛି। ତୁଟା ଗଧଠାରୁ ବି ହୀନ। ଦେଖ, ମୁଁ କ'ଣ କିଛି କାମ କରୁଛି? ହସି ହସି ମାଲିକକୁ ଦୁଇପଦ କଥା କେବଳ କହୁଛି। ବାସ୍, ମାଲିକର ଖାଲି ଗୁଣଗାନ କରୁଛି ଆଉ ବିନା ପରିଶ୍ରମରେ ଖାଇ ପିଇ ଆନନ୍ଦରେ ଦିନ କଟାଉଛି। ତୋ ଭଳିଆ ବୋକା ଗଧ ଜଗତରେ ନାହିଁ। ହାତୀ ସୁନେଲି ଠେକୁଆ କଥା ଶୁଣି କହେ, ଛୋଟବେଳେ ମୋ ମା ମରିଗଲା। ଦିନେ ଜଙ୍ଗଲରେ ଏକା ବୁଲୁଥିବା ବେଳେ ଗୋଟିଏ ଖାଲରେ ପଡ଼ିଗଲି। ତିନି ଚାରି ଦିନ ଭୋକ ଉପାସରେ ପଡ଼ିଲା ପରେ ଏ କାଠ ବ୍ୟବସାୟୀ ଜଣକ ମୋତେ ଏ ଖାଲରୁ ଉଦ୍ଧାର କରିଥିଲେ। ସେ ମୋତେ ମୃତ୍ୟୁ ମୁଖରୁ ବଞ୍ଚାଇଛନ୍ତି, ଆଉ ତାଙ୍କ ଦୟା ଯୋଗୁଁ ଏ ଜୀବନ ମୁଁ ଫେରିପାଇଛି। ସେ ମୋ ପାଇଁ ଭଗବାନ, ମୋ ଭଗବାନ ଯେପରି କହିବେ ସେପରି ମୁଁ କରିବି। ଏ କଥା ଶୁଣି ସୁନେଲି ଠେକୁଆ ରାଗିଗଲା। ମନେ ମନେ ହାତୀକୁ ପାନ ଦେବ ବୋଲି ଚିନ୍ତା କଲା। ଦିନେ ସୁନେଲି ଠେକୁଆ କାଠ ବ୍ୟବସାୟୀକୁ କହିଲା, ଏ ଜଙ୍ଗଲର ଶେଷ ଭାଗରେ ଯେଉଁ ଛୋଟିଆ ଗହିରିଆ ନଈଟି ବହିଯାଉଛି, ସେ ନଈରେ ଗୋଟିଏ ଚନ୍ଦନ କାଠଗଣ୍ଡିଟିଏ ଭାସି ଆସିବାର ଦେଖିଛି। ବହୁତ ମୂଲ୍ୟବାନ କାଠଟିଏ, ଆପଣ ଆଣି ସୁନ୍ଦର ପଲଙ୍କ ତିଆରି କରନ୍ତୁ। କାଠ ବ୍ୟବସାୟୀ ହାତୀକୁ ନେଇ ଚନ୍ଦନ କାଠଗଣ୍ଡି ଆଣିବାକୁ ଗଲେ। ମାତ୍ର ନଈଟି ଗହିରିଆ ଥିବାରୁ ହାତୀଟି ଶୁଣ୍ଢ ବୁଡ଼ାଇ ଖୋଜିବାକୁ ଲାଗିଲା। ମାତ୍ର ଚନ୍ଦନ କାଠଗଣ୍ଡି ଥିଲେ ସିନା ମିଳିଥାନ୍ତା, ମାତ୍ର ଏ ତ ସୁନେଲି ଠେକୁଆର ଚାଲ ଥିଲା। ଏକ ବଡ଼ କୁମ୍ଭୀର ସେଇ ନଈରେ ଲୁଚି ରହିଥିଲା। ମଉକା ଦେଖି ହାତୀ ଶୁଣ୍ଢକୁ କାମୁଡ଼ି କ୍ଷତାକ୍ତ କରିଦେଲା। ହାତୀଟି ବହୁତ କଷ୍ଟରେ ଶୁଣ୍ଢଟି କୁମ୍ଭୀର ମୁହଁରୁ ଛଡ଼ାଇଲା। ହାତୀର ଶୁଣ୍ଢରୁ ଧାର ଧାର ହୋଇ ରକ୍ତ ବୋହୁଥାଏ। କ୍ଷତାକ୍ତ ଶୁଣ୍ଢ ଦେଖି କାଠ ବ୍ୟବସାୟୀର ମନ ଦୁଃଖ ହେଲା। ମାତ୍ର କରିବ ବା କ'ଣ, ହାତୀର ବହୁତ ଚିକିତ୍ସା କଲା, ମାତ୍ର ଘା ଭଲ ହେଲା ନାହିଁ। ଦିନେ କାଠ ବ୍ୟବସାୟୀ ସହରକୁ ଯାଇଥାନ୍ତି। ସହରରେ ଜଣେ ଭଲ ବୈଦ୍ୟରାଜଙ୍କୁ ହାତୀ ଶୁଣ୍ଢ କଥା କହିଲେ। ବୈଦ୍ୟରାଜ କହିଲେ, ଶୁଣନ୍ତୁ ମହାଶୟ, ଯଦି ଆପଣ ସୁନେଲି ରଙ୍ଗର ଠେକୁଆ ଚମଡ଼ାକୁ ପୋଡ଼ି ତାର ଗୁଣ୍ଠକୁ ମହୁରେ ମିଶାଇ ହାତୀ ଶୁଣ୍ଢରେ ଲଗାଇବେ, ତାହେଲେ ହାତୀର ଶୁଣ୍ଢ ଭଲ ହୋଇପାରିବ। ଏକଥା ଶୁଣି କାଠ ବ୍ୟବସାୟୀଙ୍କ ମନ ଖୁସି ହୋଇଗଲା। ସେ ଆନନ୍ଦରେ ଘରକୁ ଫେରିଲେ, କାରଣ
सुनेली रंगर ठेकुआ को से ही पाली काठ व्यवसायी सहररु आसी तांको स्त्री को एकथा कहिले एकथा सुनेली ठेकुआ शुणुए हाथीर शुंढ पाई ता चमड़ा छेला होई पोड़ीबा घटना को शुणा परे सुनेली ठेकुआर अकल गुड़ुम आउ करिबा कौन हाथी एकथा शुणिला सुनेली ठेकुआ पाई मन दुख कला मात्र से जानिथिला जे आज तार ए दुर्दशा पाई केवल ए ठेकुआर ईर्षा भावना ही दायी सुनेली ठेकुआर देह चमड़ा जेते बेले छेला हो थाए हाथी मुरुकी मुरुकी हसु थाए तेणु खराब चिंतार फल खराब ही होई थाए तेणु अन्यर अहित साधन जे करई दैव ताकु शेषरे दंडई।